ପହଞ୍ଚିଛୁ ଲଳିତଗିରି, ଉଦୟଗିରି ଏବଂ ବାଲିଚନ୍ଦ୍ରପୁର। ବର୍ତ୍ତମାନ ସେଇ ଲଳିତଗିରିର ଏଇ ଗେଟ୍ ଉଦୟଗିରି। ବର୍ତ୍ତମାନ ଦେଖନ୍ତୁ ଓଳାଶୁଣି ଗୁମ୍ଫା, ଲଳିତଗିରି, ବାଲିଚନ୍ଦ୍ରପୁର। ଓଳାଶୁଣି ଗୁମ୍ଫାକୁ ଯିବାକୁ ବର୍ତ୍ତମାନ ପାଇଁ ହେଉଛି ଗେଟ୍। ଏଇ ବାଟ ଦେଇକି ବର୍ତ୍ତମାନ ଆମେ ଯାଉଛୁ। ଏ ଦେଖନ୍ତୁ ତା'ର ଦୃଶ୍ୟ ଦେଖୁଛନ୍ତି। ଇଏ ବର୍ତ୍ତମାନ ପାହାଡ଼ ଉପରେ ବି ଛୋଟ ଛୋଟ ଘର ମଧ୍ୟ ଦେଖାଯାଉଛି। ଦେଖନ୍ତୁ ବହୁତ ସୁନ୍ଦର ଦୃଶ୍ୟ।
गुटे सब जोड़े आज गोटे नहीं कर Thank you.